ପିଲାମାନେ, ତୁମମାନଙ୍କ ମଧ୍ୟରୁ କେହି ସମ୍ବଲପୁରୀ ଶାଢ଼ୀ, ଚାନ୍ଦୁଆ କିମ୍ବା ବୁଣାଯାଇଥିବା ଶୀତବସ୍ତ୍ର ବ୍ୟବହାର କରିଛ? ମେଳା କିମ୍ବା ଯାତ୍ରାରେ ଏହିସବୁ ବିକ୍ରି ହେଉଥିବାର ଦେଖିଛ? ଏହାକୁ ହସ୍ତତନ୍ତ ବୋଲି କୁହାଯାଏ, କାରଣ କାରିଗରମାନେ ଏହିସବୁ ଜିନିଷକୁ ନିଜେ ପ୍ରସ୍ତୁତ କରିଥାନ୍ତି। କାରିଗରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସାଧନାକୁ ସମ୍ମାନ ଦେବା ପାଇଁ ଆମେ ହସ୍ତତନ୍ତ ଦିବସ ପାଳନ କରୁ। ହସ୍ତତନ୍ତର ଚାହିଦା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଅଗଷ୍ଟ 1905ରେ ସ୍ୱଦେଶୀ ଆନ୍ଦୋଳନ ସମୟରେ ସମସ୍ତ ଭାରତୀୟ ଇଂରେଜଙ୍କ ଶିଳ୍ପରେ ପ୍ରସ୍ତୁତ ବସ୍ତ୍ରକୁ ବର୍ଜନ କରି ଅରଟାରେ ପ୍ରସ୍ତୁତ ଖଦି ଲୁଗା ପିନ୍ଧିବା ଆରମ୍ଭ କରିଥିଲେ। ସେତେବେଳେ ଏହାର ଚାହିଦା ଓ ଲୋକପ୍ରିୟତା ଖୁବ୍ ଅଧିକ ଥିଲା। ଏହାର କୌଶଳ ଓ ବୁଣିବାର ଶୈଳୀ ସମସ୍ତଙ୍କୁ ଜଣାଥିଲା, କିନ୍ତୁ ପରେ ପରେ ଯୁଗ ସହ ତାଳ ଦେଇ ଅନେକ ଲୁଗାକଳ ଗଢ଼ି ଉଠିଲା, ଯେଉଁଠାରେ ମେସିନ୍ ସାହାଯ୍ୟରେ ଲୁଗା ପ୍ରସ୍ତୁତ କରାଯାଏ। ଏହାର ମୂଲ୍ୟ କମ୍ ମଧ୍ୟ ହୋଇଥାଏ, କିନ୍ତୁ ହାତରେ ବୁଣାଯାଇଥିବା ଲୁଗା ଆମ ସଂସ୍କୃତି ଓ ପରମ୍ପରାର ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ। ଅନ୍ୟ ଦେଶରୁ ପର୍ଯ୍ୟଟକ ଆସିଲେ ଆମର ହାତ ତିଆରି ଜିନିଷ କିଣିବାକୁ ଖୁବ୍ ଭଲ ପାଆନ୍ତି। ତୁମ ପାଇଁ କାମ, ରୁମାଲରେ ସୂତା କିମ୍ବା ରଙ୍ଗ ସାହାଯ୍ୟରେ ନିଜ ନାମ ଲେଖ। ଚୁଡ଼ି ଓ ଉଲ୍କୁ ବ୍ୟବହାର କରି ସୁନ୍ଦର ଝୁମରଟିଏ ପ୍ରସ୍ତୁତ କର। ବିଭିନ୍ନ ରାଜ୍ୟରେ ପ୍ରଚଳିତ ହସ୍ତତନ୍ତ ନାମର ଏକ ତାଲିକା ପ୍ରସ୍ତୁତ କର, ଉଦାହରଣ ଓଡ଼ିଶା ସମ୍ବଲପୁରୀ, ତାମିଲନାଡ଼ୁ କାଞ୍ଚିପୁରମ। ସମ୍ବଲପୁରୀ ଶାଢ଼ୀର ଯେକୌଣସି ଡିଜାଇନକୁ ଖାତାରେ ଅଙ୍କନ କର।